ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗାଡ଼ି ଚଢ଼ାଇ ଜଣକୁ ମାରିଦେଲେ ବିଧାୟକ ପ୍ରଶାନ୍ତ ଜଗଦେବ ଜନତାଙ୍କ ଆକ୍ରମଣରେ ବିଧାୟକ ଲହୁଲୁହାଣ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏହି ଘଟଣା ଅତ୍ୟନ୍ତ ଲୋମହର୍ଷକାରୀ ଓ ବିଭତ୍ସ କହିଲେ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କୋଭିଡ଼୍ ପଜିଟିଭ୍ କହି ଗୋଟିଏ ଗୋଷ୍ଠୀର ଛଅ ସମିତି ସଭ୍ୟଙ୍କୁ ନେଲେ ଉଠାଇ ବଢ଼ୁଛି ଉତ୍ତେଜନା ବ୍ରହ୍ମପୁର ଜିଲ୍ଲା ଛତ୍ରପୁର ବ୍ଲକ୍ ଆଜି ବସିବ ଛତିଶ ନିଯୋଗ ବୈଠକ ରବିବାର ସାଧାରଣ ଦର୍ଶନ ପାଇଁ ଖୋଲିପାରେ ଶ୍ରୀମନ୍ଦିର ଚୋରଙ୍କ ଟାର୍ଗେଟ୍ରେ ମନ୍ଦିର ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ ପାଞ୍ଚ ଅଷ୍ଟଧାତୁ ମୂର୍ତ୍ତି ଚୁରୀ ଚବିଶ ଲେଖକଙ୍କୁ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ ଓଡ଼ିଆ ଭାଷାରେ ଡକ୍ଟର ହୃଷିକେଶ ମଲ୍ଲିକ ପୁରସ୍କୃତ ପୌର ନିର୍ବାଚନ ପୂର୍ବରୁ ଆକ୍ସନ୍ ମୋଡ଼୍ରେ ଅବକାରୀ ବିଭାଗ ଦଶ ଦିନରେ ଚାରି ଦଶମିକ ପାଞ୍ଚ କୋଟିର ନିଶା ସାମଗ୍ରୀ ଜବତ ଭୁବନେଶ୍ୱରରେ ନିର୍ବାଚନୀ ହିଂସା ଲୁହା ରୋଡ଼ରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ପରିବାର ଉପରେ ଆକ୍ରମଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଭଗବନ୍ତ ମାନ୍ଙ୍କ ବଡ଼ ଘୋଷଣା ପଞ୍ଜାବରେ ପ୍ରତ୍ୟାହାର ହେବ ସମସ୍ତ ପୂର୍ବତନ ବିଧାୟକ ମନ୍ତ୍ରୀ ଓ ଭିଆଇପିଙ୍କ ସୁରକ୍ଷା ନିର୍ବାଚନରେ ହାରିବା ପରେ ମାୟାବତୀଙ୍କ ବଡ଼ ନିଷ୍ପତ୍ତି ଟିଭି ବିତର୍କରେ ଭାଗ ନେବେନି ବିଏସ୍ପି ନେତା ଯୋଗୀଙ୍କ ଦ୍ୱିତୀୟ ଇନିଂସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ ବିଧାୟକ ପଦରୁ ଇସ୍ତଫା ଦେବେ ଅଖିଳେଶ ଓ ଆଜମ୍ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ଣ୍ଣାୟକ ଭୂମିକାରେ ବିଜେପି ଦଶ କୋଟି ଠକେଇ ମାମଲାରେ ଏ ଆଇଏଭିଆଇସି ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ଗିରଫ ୟୁଜିସିର ବଡ଼ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ଏବେ ଦରକାର ପଡ଼ିବ ନାହିଁ ପିଏଚଡି ଡିଗ୍ରୀ ଇ ଏସ୍ ଆଇ ସିରେ ପଦ ପାଇଁ ନିଯୁକ୍ତି ସୁଯୋଗ ଗ୍ରାଜୁଏଟ୍ ଆଶାୟୀ କରିପାରିବେ ଆବେଦନ ପାକିସ୍ତାନରେ ପଡ଼ିଲା ଭାରତର ବ୍ରହ୍ମୋସ୍ ମିଶାଇଲ ଥରୁଛନ୍ତି ପାକିସ୍ତାନୀ ରୁଷ ୟୁକ୍ରେନ୍ ଯୁଦ୍ଧ ସତର ଦିନ ପରେ ବି ବାହାରି ପାରୁନି ସମାଧାନର ରାସ୍ତା ୟୁକ୍ରେନ୍ର ଜାରି ରହିଛି ରୁଷର ଧ୍ୱଂସଲୀଳା ରୁଷକୁ ଓହ୍ଲାଇଲେ ଆମେରିକା ରୁଷକୁ ଘେରିବାକୁ ପଠାଇଲେ ବାର ହଜାର ସୈନିକ ପ୍ରତିବନ୍ଧକରେ ଭାଙ୍ଗିଲା ସତୁରି ବର୍ଷର ରେକର୍ଡ଼ ରଷିଆ ଉପରେ ଲାଗୁ ପାଶ୍ଚାତ୍ୟ କଟକଣାରେ ଉତ୍ତର କୋରିଆ ଓ ଚୀନ୍ ମଧ୍ୟ ସ୍ତବ୍ଧ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଏକ ପ୍ରତିଶତ କମିଛି ଓଜନ ସ୍ତର କେବେ କରୋନା ମହାମାରୀ ଶେଷ ହେବ ଆନୁଷ୍ଠାନିକ ଘୋଷଣା ପାଇଁ ବିଚାର ବିମର୍ଶ ଆରମ୍ଭ କରିଦେଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମହିଳା ବିଶ୍ୱକପ୍ ସ୍ମୃତି ମନ୍ଧନା ଓ ହର୍ମିତ ପ୍ରୀତିଙ୍କ ଶତକ ୱେଷ୍ଟଇଣ୍ଡିଜ୍କୁ ଶହେ ପଞ୍ଚାବନ ରନ୍ରେ ପରାସ୍ତ କଲା ଭାରତ